आफ्टरनून केमती अच्छा आपण मैने तो भलि अच्छी बर्तमान आम आसचु टिकली बाप घर को कहीं गत काली पाखु एपटे लाइन नाला तो से आपण मानक भिड करी ये देखु टिकली बाप घर टिकली कौन करुच्ची आपण मन को देखुची चलतु कौन कर देखा कौन कर टिकली फेवरेट भुजा मांस तरकारी देखते बापू घर आसिक बहुत खुशी रे अच्छे ना खाऊ देखु पाखर टी आप देखिए टिकली फेवरेट तरकारी खाई शेष कर दे भुजा तरकारी नहीं आस बर्तमान गच मूल बस खाइब कि खुशी देखते ये टिकली घर आंब गच ए वर्ष तो ढेर आंब होता कहीं टिकली आस सब शशुर घर को नहीं पड़ी बर्तमान देखु दीपर टिकली भुजा मांस तरकारी मुड़ी मांस तरकारी देखते माय फेवरेट क्या क्या खाई दूचे तो हाय फ्रेंड्स ये देखते टिकली घर बाड़ी एटार कदमी गच आन सब गच लगे देखु एपटे थानुआ लंका गच ताड़ गच देखु आउ एपटे आंब गचरे आंब तीन टा झुलिच देखु बड़ बड़ आंब गुरा बहुत मीठा आंब एटा देखु हाथ पाई आंब पा यहाँ हूँ टिकली घर बाड़ी विराट बड़ बाड़ी देखु इपटे फूल गच आर्तमान देख पार्टी टिकली बर्तमान बाड़ी भितर को जीवे चलतु टिकली सागर जीवा बर्तमान टिकली बाड़ी भितर को जाकर बाड़ी भितर आंब सुखी आंबुल सातपुरी टगर की कथा ना
तो हाय फ्रेंड्स, बर्तमान टिकली तो तांको बाड़ी रे सब की गच्छ सब लगे थे आ फूल गच्छ सब आपन कही देले। तो बर्तमान आम टे बाहर को जीवा, बहुत खरा लगला तो बर्तमान टे छाई को जीवा। ଏଇଟା ଧଳା ମନ୍ଦାର ଫୁଟେ, ତା ସାଙ୍ଗରେ ନାଲିଆ ମନ୍ଦାର ବି ଫୁଟେ, କିନ୍ତୁ ଗୋଟେ ଡାଳ ହେଇ ଦେଖ ଏଇଠି କଢ଼ା ହେଇଛି ମନ୍ଦାର ଗଛଟା, ହେଲା ଏଇଟା କିନ୍ତୁ ନାଲିଆ ମନ୍ଦାର ବି ଫୁଟେ। ଗୋଟିଏ ଗଛରେ ଦୁଇ ପ୍ରକାର ଫୁଲ, ଏଇଠି ନାଲିଆ କଢ଼ା ହେଇଛି ନା ଦେଖୁଛ ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗଛରେ ଦୁଇ ପ୍ରକାର ଫୁଲ ଧରୁଛି, ନାଲିଆ କଢ଼ା ହେଇଛି ଆଉ ଏଇଠି ଦେଖ ଏଇ କଲର୍ ଫୁଟେ। ଏଇ ଗଛରେ ଆକ୍ଚୁଆଲି ଏଇ କଲର୍ ଦେଖନ୍ତୁ, ଟିକି ହାତରେ ଟିକେ କୋଉଡ଼େ କଡ଼ ଧରୁଛନ୍ତି। ଜାଲ ଘେରେଇ ଦିଅ, ଛେଳି ଛୁଳିରେ ପଶିବ। ବର୍ତ୍ତମାନ ଛେଳି ଛୁଆ ଗୁଡ଼ାକୁ ପ୍ରବଳ ଭୋକ ଲାଗିଲାଣି, ଏଇଟା ହେଉଛୁ ଏଇଟା ଗୋଟେ ମନ୍ଦାର ଗଛ ଦେଖିପାରୁଛନ୍ତି, ଏଇଟା ହେଉଛି ସରଲା ଗଛ, ଏଇଟା ହେଉଛି ଟିକିଲି ଘର ବାଉଁଶ ଗଛ, ବିରାଟ ବଡ଼ ଗଛ ଦେଖନ୍ତୁ। ଆଉ ଏଠି ମଧ୍ୟ ଟିକିଲି ଘର ତାଳ ଗଛ, ବହୁତ ବଡ଼ ଗଛ, ତାଳ ସଜା ମଧ୍ୟ ଧରିଛି ଦେଖନ୍ତୁ। ନାଟ ଗଛ ଦେଖନ୍ତୁ, ଆତ ଗଛରେ ଆତ ଗୋଟେ ହେଇକି ଶୁଖି ଯାଇଛି। ଏବେ କ'ଣ ଆତ ସିଝିନି କି? ଏବେ ଫୁଲ ହବ, ଦେଖୁନୁ ଫୁଲ ଧରିଛି ଏବେ। କାହିଁକି ଗୋଟେ ଫୁଲ ଧରିଛି? ଆତ ଫୁଲ ତମର ତ ସେ ନାହିଁ, ଦେଖିବୁ ଗୋଟେ ଏଇ ଦେଖ ଏଇ ଛୋଟ ଛୋଟ ଏଇଗୁଡ଼ା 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 ବଡ଼ ହବ ଯେ, ତାପରେ ଯାଇକି ସେନା ଫଳ ଧରିବ। ଓହୋ, କଣ କହିଲ? କୁନ୍ଦୁରି ଗଛ, କୁନ୍ଦୁରିଟି କେତେ ବଡ଼ ହେଇଛି ଟିକେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକିଲି ଦ୍ୱାରା ମାନେ ଟିକିଲି ଲଗେଇଥିବା କୁନ୍ଦୁରି ଗଛ, ଆଉ ମାନେ ଟିକିଲିଙ୍କ ବାପା ଆଇ ମିନ୍ ଶ୍ୱଶୁରୁ ସିଏ ଲଗେଇଛନ୍ତି କୁନ୍ଦୁରି ଗଛ ଦେଖନ୍ତୁ। ଏଇଟା ହଉଛି ଅନ୍ନପୂର୍ଣ୍ଣା ଗଛ, ଯୋଉଟା କ୍ଷୀରିରେ ପଡ଼େ ପଡ଼େ ଧାନୁଆ ଲଙ୍କା ଗଛ ଦେଖନ୍ତୁ, ବହୁତ ବଡ଼ ହେଇଛି ମଣିଷ ହାଇଟ୍ରେ, ସେଟା ବି ଲଙ୍କା ଗଛ ଦେଖ, ସେଟା ଗୋଲ ଲଙ୍କା, ଏଇଟା ହେଉଛି ଗୋଲ ଲଙ୍କା। ଦେଖନ୍ତୁ ଗୋଲ ଲଙ୍କା, ବହୁତ ରାଗ ଏ ଲଙ୍କାର, ଆଉ ଏପଟେ ତାଙ୍କ ଖଟା ଶାଗ ଲଗେଇଛନ୍ତି, ଏଟା କି ଗଛ ତ ମୁଁ ଜାଣିନି, ମୁଁ ଜାଣିନି, ତମେ କହୁନ। ଚନ୍ଦନ ଗଛ, ତମ ଘର ଅଛି ବୋଲି ତମେ କହିପାର, ଖାଲି ଘର ପଛରେ ରହିବ, ତମେ କ'ଣ କିଣିନି?
ଏଇଟା ନାନି ଲଗେଇଥିଲେ ଚନ୍ଦନ ଗଛ ଆମ ସେପଟ ମୋର ଗଛ ନାହିଁ ଜାଣିବ ତାହେଲେ ମୂଳ ଗଛ ନାହିଁ ଏଇ ଗଛଟା ଜାଣିଛୁ କି ସେଇ ଗଛ କହି ହବନି କହୁନ ପିଜୁଳି ଗଛ ତୋର ଗଛ ନାହିଁ କାହିଁକି ଚିହ୍ନ କହୁନ ଆଉ ଏଠି ରହିଗଲା ଏଇଟା ଗୋଟେ ସଜନା ଶାଗ ଗଛ ପାଖରେ ପାଖରେ ସବୁ ହେଇଯାଇଛି ନା ସେଇଥିପାଇଁ ବଢ଼ୁନି ଏଇଟା ଗୋଟେ ଆମ୍ବ ଗଛ ଏଇଟା ହେଲା ବତାସି ଗଛ ବତାସି ବତାସି ଗଛ ଟିକେ ଦେଖନ୍ତୁ ଗଛ ମୁଁ ଲଗେଇଥିଲି ବହୁତ ଫୁଲ ହୋଇଛି ଆଉ ଏଠି ପଣସ ଗଛ ଆଉ ଏଇଟା ମନ୍ଦାର ଗଛ ଏଇଟା ଟଗର ଗଛ ଏଇଟା ଦେଖ ମୁଁ ଲଗେଇଥିଲି ଏଇଟା ଟିକିଲି ଦ୍ୱାରା ବହୁତ ଗଛ ସିଏ ଲଗେଇଛନ୍ତି ଦେଖନ୍ତୁ ଏଇଟା କି ଗଛ କହିଲ ଏଇଟା ଗୋଟେ ଶାଗ ଗଛ କିନ୍ତୁ ଆମର କୁହନ୍ତି ସିଂ ଶାଗ ଗଛ ଆମର ଟାଇଟେଲ ଶାଗ ଗଛ ସିଂ ଶାଗ ଗଛ ଆପଣମାନେ ଦେଖିଛନ୍ତି ଦେଖିନାହାନ୍ତି ଯଦି ମୁଁ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ ସିଂ ଶାଗ ଗଛ ଏଇଟା ହେଉଛି ଟଗର ଫୁଲ ଗଛ ଭୁଷୁଙ୍ଗା ଗଛ ଯୋଉଟା ଡାଲିରେ ପକାଯାଏ ତ ଡାଲି ଖଟା ସବୁରେ ପକାଯାଏ ସବୁରେ ମେନ୍ କିନ୍ତୁ ଡାଲିଟା ସମସ୍ତେ ଜାଣିଛି ଆଉ ଏଇଟା ହେଲା ଲେମ୍ବୁ କି କମଳା ମୁଁ ଜାଣେ ଆପଣମାନେ ତ କୂଅ ଦେଖିନଥିବେ ବର୍ତ୍ତମାନ ଟିକିଲି ଘର କୂଅ ଟିକେ ଦେଖନ୍ତୁ କିନ୍ତୁ ପାଣି ନାହିଁ ଶୁଖିଲା କୂଅ କିନ୍ତୁ ବର୍ତ୍ତମାନ ତ ପାଣି ନାହିଁ ଦେଖନ୍ତୁ ଦେଖାହଉଛି ଗଭୀର ତଳକୁ ବି ଦେଖାହଉଛି କ୍ଲିୟର ଦେଖନ୍ତୁ ଖାଲି ମୁଣ୍ଡ ବୁଲି ଦେଖିପାରୁଛନ୍ତି ବଡ଼ ବଡ଼ ପତ୍ର ଦୁଇଟା ପତ୍ର ବଢ଼ିଆ ହେଇଛି ଦେଖନ୍ତୁ ଏ ଗଛଟିର ନାଁ ତ ମୁଁ ଜାଣିନାହିଁ ତଥାପି ଆପଣମାନଙ୍କୁ ଦେଖୁଛି ଶାଗୁଆନ ଗଛ ଏଇ ଗଛଟିର ନାଁ ହେଉଛି ଶାଗୁଆନ ଗଛ ଯାହା ହେଉଛୁ ଟିକିଲି ଘର ହେଉଛୁ ଓଉ ଗଛ ଓଉ ଗଛ ସହିତ ଲାଗିଛି ନାଲି ମନ୍ଦାର ଦେଖିପାରୁଛନ୍ତି କି ଗଛ ଗୋଟେ ଅଛି ଔଷଧୀୟ ଗଛ ଇଏ କହୁଛନ୍ତି ବିଶଲ୍ୟକରଣ ଏତେ ସାରା ଗଛ ଲଗା ହେଇଛି ଆମ୍ବ ଗଛ ତ ଦେଖନ୍ତୁ ବିରାଟ ବଡ଼ ଆମ୍ବ ଗଛ ତ ଦେଖନ୍ତୁ ଫ୍ରେଣ୍ଡସ୍ ସେଇଟା ହେଉଛି ବ୍ୟୁଟିଫୁଲ୍ ଜାଗା ବହୁତ ସୁନ୍ଦର ଦେଖାହେଉଛୁ ଏଠାରେ ରିଲ୍ କିମ୍ବା ଅନ୍ୟାନ୍ୟ ଭିଡ଼ିଓ କରିବା ପାଇଁ ବହୁତ ଭଲ ଜାଗାଟା କୁଆଡ଼େ ଯିବା ଘର ମେନ୍ ରୋଡ଼ ପାଖକୁ ଯାଉଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାଇକି ସେଠି ଭିଡ଼ିଓ ମାଧ୍ୟମରେ ଦେଖାଉଛି ଚାଲନ୍ତୁ ଏଇଟା ହେଉଛି ମେନ୍ ରୋଡ଼ ଆପଣମାନେ ଦେଖନ୍ତୁ ଏଠାରେ ଗାଡ଼ି ଫାଡ଼ି ଯିବା ଆସିବା କରୁଛି ମେନ୍ ରୋଡ଼ ଟିକିଲି ଘର ମାନେ ଏପଟେ ଜଙ୍ଗଲ ରାତିରେ ପ୍ରବଳ ଭାଲୁ ବାହାରନ୍ତି ଏଇଟା ଦେଖିପାରୁଛନ୍ତି ଆଉ ଏଇଟା ହେଉଛି ଟିକିଲି ତାଙ୍କ ଘର ଏ
ଏଇଟା ହେଉଛି ତାଙ୍କ ଘର ସହିତ ଟିକିଲିଙ୍କ ମାମୁଁ ଘର ମଧ୍ୟ ଇଏ ଦେଖାହେଉଛି। ଦେଖନ୍ତୁ ଜଙ୍ଗଲରେ ଦେଖାଯାଉନାହିଁ। ଚାଲ, ବହୁତ ଖରା ଲାଗୁଛି। ତମର ଦୁଇଟା ଘର ଆଉ କ'ଣ କରୁଛ? ଏଇଟା ହେଉଛି ବାପାଙ୍କ ରୁମ୍, ଆଇ ମିନ୍ ମୋ ଶ୍ୱଶୁର, ସିଏ ଶୁଅନ୍ତି। ଆଜି ଝାଡ଼ୁ ମରା ହେଇନଥିଲା କାହିଁକି? ଆଜି ସମସ୍ତେ କାମରେ ବ୍ୟସ୍ତ। ଆଜି ମାନେ ଘର ତ ମାତ୍ର କେମିତି ବୁଲୁଛ? ବାପା ମା ନାହିଁ, ନାନୀ ତ ସିଲେଇ କାମରେ ତାଙ୍କର ବ୍ୟସ୍ତ, କେତେ ବେଳ ପାଣି ସବୁ ସଫା କରିଦିଅନ୍ତି। ଆଉ ମା ବି ତ ଛେଳି ନେଇଛି, ତାଙ୍କର ଟାଇମ ହେଇନି, ସିଏ ପଳାନ୍ତି। ବାପା ଝାଡ଼ୁ ମାରିଦିଅନ୍ତି, ଆଜି ବୋଧେ ମାରନ୍ତି, ମୁଁ ମାରି ନାହାନ୍ତି। ଆଉ ମୁଁ ମାରି କିଏ କେତେ କାମ କରିବ? ମା ତ ଖରା ହଉଛନ୍ତି, ଜଣେ ଶୁଣିଛନ୍ତି ଇଆଡ଼େ ଆସିବେ କିନ୍ତୁ ଗଛ ଗୁଡ଼ା ପୁରା ସାଇଲେଣ୍ଟ ହେଇଯାଇଛି। ଦେଖନ୍ତୁ ଏପଟେ ଭାଲୁ, ହାତୀ ଆଉ ଇତ୍ୟାଦି ଇତ୍ୟାଦି ବିଷୟରେ ଆପଣମାନେ ସବୁ ଶୁଣିନେଲେ। ଭାଲୁ ବି ଗୋଟେ ଦିନ ଦେଖେଇଦେବି, ଭାଲୁ ଭାଲୁକୁ ଧରିକି ଫିଟିବି କି ତମେ ତମେ ଆଉ ଭାଲୁ ହଁ ସହରରୁ ଆସିକି ଜଙ୍ଗଲରୁ ଖାଲି ଜଙ୍ଗଲରୁ ପୁରା ହିରୋ, ଜଙ୍ଗଲ କା ରାଜା। ଦେଖନ୍ତୁ ଟିକିଲି ଘରେ ବାଡ଼ି ଦେଇକି ହାତୀ ଯିବା ଆସିବା କରନ୍ତି, ହାତୀ ଭାଲୁ ଆଉ ଏପଟେ ଭାଲୁ ବି ପାରନ୍ତି, ସେପଟେ ବି ଯାଆନ୍ତି ସେଇ ବଡ଼ ବାପା ତାଙ୍କୁ ସେଇ ବାଡ଼ିଟା, ସେପଟେ ବି ଯାଆନ୍ତି। ସେଇଠି ତ ଧାନ ଥିଲା, ସେଇଠି ହାତୀ ଆସିକି ଧାନ ଖାଉଥିଲା। ଆମର ବି ଆଗରୁ ଏଇ ଘରଟା ଛୋଟ ମାନେ ଥିଲା, ସେଇ ଘର ବି ହେଉଛି ହାତୀ ଭାଙ୍ଗିକି ଧାନ ମାନେ ହାତୀ ଭାଙ୍ଗିକି ନୁହେଁ, ହାତୀ ମାନେ କାନ୍ଥ ଭାଙ୍ଗିକି ହାତୀ ଆସିକି ଘର ଭାଙ୍ଗିଦେଇଛି। ହଁ, କାନ୍ଥ ବୋଧେ ସାଇଡ଼ରେ, ଘର ତ ପୁରା ନୁହେଁ ସାଇଡ଼ରେ ଆଉ। ସେଇଠି ଧାନ ସବୁ କ'ଣ କରାହେଇଥିଲା ମାନେ ବାଡ଼ି କରିକି ରଖା ହେଇଥିଲା। ଏଥର ଆଉ ହାତୀ କି ଭାଲୁ ଆସୁନାହାନ୍ତି କି? ହାତୀ ଆସନ୍ତି ଧାନ ସିଜନ୍, ଭାଲୁ ଆସନ୍ତି, ଭାଲୁ ପ୍ରତ୍ୟେକ ଦିନ ଆସେ, ରାତିରେ ସିଏ ଆସିବେ। ଏବେ ହେଉଛି ଗରମ ଦିନ ନା, ପାଣି ପିଇବା ପାଇଁ ବିଲ ପଟକୁ ଆସନ୍ତି, ସିଏ ଉଇ ଖାଆନ୍ତି। ସକାଳେ ବିଲ ଆଡ଼େ ଚାଲିଯିବ, ଦେଖିବ ତାଡ଼ିଥିବେ ଉଇଙ୍କର, ଉଇ ଖାଆନ୍ତି ସବୁ ଆସନ୍ତି। କୁକୁର ଭୁକନ୍ତି, ସିଏ ତା ବାଟରେ ସିଏ ଚାଲିଯାଏ, ଏମିତି କାହାର କ୍ଷତି କରେନି। ତା ସାଙ୍ଗରେ ଲାଗିଲେ ଆଉ ସିଏ କ'ଣ କିଛି କରିବ, କରିବ ନା ସେମିତି। ମନ ଦୁଃଖ କରୁଛି, ମୁଁ ଆଜି ଘରକୁ ପଳେଇଛି ବୋଲି କାନ୍ଦୁଥିବି, ମୁଁ କାନ୍ଦୁଥିବି ମୋ ମା ପଛରେ, ମୋ ମା ଅଛି ପଛରେ, ମୁଁ କାନ୍ଦୁଛି।
पूरा रियल ए ना आम घर बाय बाय टिकली ना टिके बाय बाय कर एपटे हाथ रे देखाउ ना सना हां बाय बाय भाई बाय बाय यही बात आपको बेसी सुन लियो चले वाले एडी चीरा हाय फ्रेंड्स बर्तम एटा होचे बुझै के फिर आपन को पाखु आसी एटी मेला बसी छी सेति पई से चूड़ी किन छी प्रथम करे आज प्रथम तो मेला स्टार्ट हो छी सेति पई खास करी एते किछि सजी नांते टिकली छुआ मान को पई चूड़ी किन छी बाछु छी मध्य तेंको चॉइस होउनी से आगो को जीव को उठु तो चलो बर्तमान टिकली दुकान को आसते देखते